हेलो हाय फ्रेंड्स नमस्कार जय जगन्नाथ पुनः स्वागत करुच्ची मोर नुआ इंटरेस्टिंग दमदार ब्लॉग रे ए ब्लॉग रे होची आमे जाइथिलु पिकनिक ट्यूशन पिला माने ए ब्लॉग आज नुआ 4-5 मास तळ ब्लॉग एला गुजे अपलोड होची किछिटा प्रॉब्लम पई आउ जाउटर बहुत मजा मस्ती होतला तुम राति रे हम मजा मस्ती करथला अपन देखि परछे देखंतु मु धीरे धीरे कहूची। सका 4-5 बेले आम जाए पहुंची जाइलु माँ तप्तपानी जोटि कि आप जानी बहुत अर्पित अर्पित जिनस सब अच्छी जमी कि कह गले गोटे गरम पानी सैड भी गरम पानी अच्छी तो मुझे भी तार ये विषय जानी से कही पारनी से लोक मत गाधा एपटे माँ अच्छा देखिपे से बुलाबुली सारी आम जाइलु आगुरी 2-3 जगह जाइलु बुलाया देखु।
रोम रोम भाइयों, रुको जरा, सबर करो। शाबाश बेटा। खत्म, बाय बाय, टाटा। ଆମେ ଆସି ପହଞ୍ଚି ଯାଇଥିଲୁ ଏବେ ଜିରାଙ୍ଗରେ। ଜିରାଙ୍ଗରେ ଏତେ ଖାସ୍ କିଛି ନଥିଲା, ସେଥିପାଇଁ ଏଠି ଆମେ ଫିଷ୍ଟ କରିବାର ବି ଥିଲା ପ୍ରୋଗ୍ରାମ, କିନ୍ତୁ ଏଠି ବାସ୍ କିଛି ନଥିଲା, ସେଥିପାଇଁ ଆମେ ପଳେଇଲୁ ଖସଡା। ଖସଡାରେ ବହୁତ ବଢିଆ ବଢିଆ ଜାଗା ଅଛି। ଖସଡା ଚାଲନ୍ତୁ ଯିବା, ସେଠି ରହିଲେ ଆପଣଙ୍କ ସହିତ କଥା ହେବା। फाइनाली पहुंच ଯାଇଥିଲୁ ଖସଡାରେ, ଯୋଉଠି ପିଲାମାନେ ଗାଧାଗାଧି କରିଥିଲେ। ଆଉ ସେପଟେ ଆମ ରୋଷେଇ ବାସ ଜୋରଦାର ଭାବେ ଚାଲିଥିଲା। ଯୋଉମାନେ କି ରୋଷେଇ ଦାୟିତ୍ୱରେ ଥିଲେ ସୁଜିତ ଆଉ ଲିକୁ ଫିକୁ ଗୁଡୁ ଫୁଡୁ ସେପଟେ ସବୁ ଥିଲେ। ଏପଟେ ପ୍ରାୟ ଆମେ ସବୁ ବୁଲିବାକୁ ଆସିଥିଲୁ। ମୁଁ ପଳେଇଲି, କିଛି ସମୟ ବୁଲିଲି, ଅଧିକା ବୁଲିବାରେ ନାହିଁ, କାରଣ ସେପଟେ ରୋଷେଇ ଚାଲିଥିଲା। ପିଲା ଯୋଉମାନେ ଗାଧେଇବା କଥା ସେଠି ଗାଧେଇଲେ। रोम रोम भाइयों, रुको କିନ୍ତୁ जरा, ଆମ ଗ୍ରୁପରେ ସବୁଠୁ सबर ବଡ करो। କଥା ଯେ ଆମର ରୋଷିଆ ଗୋଟେ ଯୁଆଡେ ଯିବା ତ ରୋଷିଆ ଗୋଟେ ଆମର ଯିବ। ଆଉ ଏପଟେ ଲିକୁ ପାଗଲା ତାର ଗପୁଛି। ଆମର ରୋଷିଆ ଗୁଲୁ, ତାର ରୋଷେଇବାସ ତାର ଯେତେ ଯାହା ବି ଖାଇବା କରୁ 1 ନମ୍ବର ଖାଇବା ତାର ରୋଷେଇଆ। ଆଉ ତା ଯୋଗଡ଼ିଆରେ ସୁଜିତ, ସେ ଦିଟା ଯୋଉଠି ମିଶିଗଲେ ନା ରୋଷେଇ ବୋବାଲ ଲାଗିବ। ଯିବା ବାଟରେ ଆମେ ମା ତାରାତାରିଣୀ ଯାଇଥିଲୁ ଦେଖିବା ଦର୍ଶନ କରିବା ପାଇଁ। ସେଠି ମଧ୍ୟ ଟିକେ ବୁଲିଲୁ। ସେଠି ଏତେ ଭିଡିଓ ଗଲିନି କଣ ପାଇଁ ନା, ଆମେ
ଯୋଉ ଗଲୁ ଘାଟି ଦେଇକିରି ଉପରକୁ ଆଉ ବସରେ ସେଟା ଗଲୁ। ରାତି ଅନ୍ଧାର ମାନେ ପୁରା ଅନ୍ଧାର ଥିଲା। ବାଟରେ ଆମେ ଭାଲୁ ବି ଦେଖିଛୁ, ସେଟା ମୁଁ ଭିଡ଼ିଓ କ୍ଲିପରେ ଦେଖେଇନି। ଆଉ ବହୁତ ସୁନ୍ଦର ଜାଗାଟେ ଥିଲା, ହେଲେ ରାତିରେ ଆମେ ବହୁତ ଲେଟ୍ରେ ଯାଇଥିଲୁ, ସେଥିପାଇଁ ବେଶୀ କିଛି ଦେଖି ହେଲାନି କାରଣ ସେଠି ପରମିସନ ହିଁ ନଥିଲା। ପରମିସନ ଆମକୁ ଯେତିକି ମିଳିଥିଲା ଆମେ ସେତିକି ହିଁ କିଛି ଗଲୁ, ବୁଲିକି ଆସିଲୁ, ବେଶୀ କିଛି ବୁଲିଲୁନି କାରଣ ଆମକୁ ପରମିସନ ମିଳିଥିଲା। କାରଣ ରାତି ସେତେବେଳକୁ ବହୁତ ହେଇଯାଇଥିଲା, ଯେମିତିକି 8ଟା 9ଟା। ଆମେ ଘରେ ପହଞ୍ଚିଲୁ ମାନେ ସେ ଭାଇଙ୍କୁ ଏତେ ଧନ୍ୟବାଦ। ଭାଇ ଆମକୁ ଭୁବନେଶ୍ୱରରୁ ଗାଁକୁ ମାତ୍ର ଘଣ୍ଟାଏ 1.5 ଘଣ୍ଟାରେ ଆଣିକି ପହଞ୍ଚେଇ ଦେଲେ। ଆଉ ବହୁତ ସୁନ୍ଦର ଲୋକେସନ ସବୁ ଦେଖିଲୁ। ଆଉ ସେଦିନ ତ ଆସିବନି ନା, ଆଇ ମିସ୍ ୟୁ ସେଦିନ, ମିସ୍ ୟୁ।